ମୋର ଓଡ଼ିଶା ପ୍ରିୟ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆସନ୍ତା ଫେବୃଆରୀ 14, 15, 16 ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତଙ୍କର ଏଠି ଗୋଟେ 3 ଦିନ ବ୍ୟାପୀ ଗୋଟେ ସମାବେଶ ହେବ। ଏଥିରେ ଅନେକ ବୈଜ୍ଞାନିକ ଏକ୍ସପର୍ଟ, ଯେଉଁମାନେ କି ମତ୍ସ୍ୟ ଏବଂ ପ୍ରାଣୀ ପାଳନରେ ଆମର କୃଷକମାନଙ୍କୁ ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ ଅଭିଜ୍ଞତାକୁ ନିଜ ଭିତରେ ବାର୍ତ୍ତାଳାପ ହେବ, ଯେଉଁଟାକି ଆମର ସ୍ୱପ୍ନ ରହିଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବା ପାଇଁ। ଆମର ଏଇ ବିଭାଗ ମତ୍ସ୍ୟ ଏବଂ ପଶୁପାଳନ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳର ଲୋକମାନେ ଅନେକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷ ସହିତ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ପାଳନ କଲେ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେବା ସହିତ କୃଷକମାନଙ୍କର ଅର୍ଥନୈତିକ ବିକାଶ ହେବ ଏବଂ ଆମର ଯେଉଁ ଲକ୍ଷ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ଦିଗରେ ମଧ୍ୟ ସହଯୋଗ ହୋଇପାରିବ। ତେଣୁ ଏଇ ଯେଉଁ ମେଳା 3 ଦିନ ବ୍ୟାପୀ ଚାଲିବ, ଏଥିରେ ମୁଖ୍ୟ ଆକର୍ଷଣ ହେଉଛି ଯେଉଁଟାକି ଆମର ଚାମ୍ପିଅନ୍ ଷଣ୍ଢ ଭୀମ ରାଜସ୍ଥାନରୁ ଆସିଛି ଏବଂ ଏଥିରେ ଆହୁରି ମଧ୍ୟ ମୁଖ୍ୟ ଆକର୍ଷଣ ରହିଛି, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶର ପୁଙ୍ଗାନୁର ପ୍ରଜାତିର ଛୋଟ ଛୋଟ ଗାଈ ଏବଂ ଏଠି ଅନେକ ଭେରାଇଟିର ଯେଉଁଟାକି ଅନେକ ପ୍ରାଣୀ ମଧ୍ୟ ଏଠିକି ଜୀବନ୍ତ ଆସିବେ ଏବଂ ସେମାନଙ୍କ ସହିତ ଆପଣମାନେ ଦେଖିଲେ ପ୍ରୋତ୍ସାହିତ ହୋଇପାରିବେ ଯେ ଗୋଟେ ଲୋକ କିମ୍ବା ଚାଷୀ କିପରି ଭାବେ ସ୍ୱାବଲମ୍ବୀ ହୋଇପାରିବ। ଆକୁ ମଧ୍ୟ ଆମେ ନିଜର ପଶୁ ଯେଉଁ ପ୍ରାଣୀ ପାଳନ କରି ଜୀବନ ଜୀବିକା ସହିତ ଅର୍ଥନୈତିକର ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ବିକାଶ ହୋଇପାରିବ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ମେଳାରେ ପାଖାପାଖି 3 ଦିନରେ 50,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଯୋଗଦାନ କରିବେ। ଏଠି ବିଭିନ୍ନ ଷ୍ଟଲ୍ ରହିଛି, 200ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ରହିଛି ଏବଂ ସବୁ ସବ୍ ଡିଭିଜନରୁ ଆମର ଚାଷୀମାନେ ଆସିବେ। ଏଠି ଚାଷୀମାନଙ୍କର ମଧ୍ୟ ନିଜ ନିଜର ଯେଉଁ କୃଷିର ଅଭିଜ୍ଞତାକୁ ମଧ୍ୟ ଚାଷର ଅଭିଜ୍ଞତାକୁ ନିଜ ନିଜ ଭିତରେ ବାର୍ତ୍ତାଳାପ କରିବେ ଏବଂ ଆମର ବିଭିନ୍ନ ଷ୍ଟଲ୍ରେ ଯେଉଁ ସରକାରଙ୍କର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ଯେ ଆମେ ଓଡ଼ିଶାକୁ କିପରି ଭାବରେ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ପାଳନ କ୍ଷେତ୍ରରେ ଆହୁରି ଅଗ୍ରଗତି କରିବା, ସ୍ୱାବଲମ୍ବୀ ହେବା, ଓଡ଼ିଶାକୁ ଏକ ବିକଶିତ ଯେଉଁ ରାଜ୍ୟରେ ପରିଣତ ହେବ, ସେହି କ୍ଷେତ୍ରରେ ମଧ୍ୟ ଆମର ଏଇ ବିଭାଗକୁ ମତ୍ସ୍ୟ ଏବଂ ପ୍ରାଣୀପାଳନ ଯେଉଁ ପଶୁ ସମ୍ପଦ ବିଭାଗକୁ, ପ୍ରାଣୀ ସମ୍ପଦ ବିଭାଗକୁ ଆହୁରି କିପରି ଭାବରେ ସମୃଦ୍ଧ କରିପାରିବା, ଏହି ଦିଗରେ ମଧ୍ୟ ସେଠି ଅନେକ ଆଲୋଚନା କରାଯିବ। ଏବଂ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଆମର ଯେଉଁ ସମସ୍ତ ଚାଷୀ ଭାଇମାନଙ୍କୁ, ଯେ ଆମର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଯେ ଏଇ ଯେଉଁ 3 ଦିନ ବ୍ୟାପୀ ଚାଲିବ ଯେଉଁ ମହା ବର୍ତ୍ତମାନ ଏ ଯେଉଁ ପ୍ରଦର୍ଶନୀକି ଆସନ୍ତୁ। ଆକୁ ମଧ୍ୟ ଆମେ 14 ତାରିଖ ଦିନ ଏକ ମାରାଥନ୍ ମାଧ୍ୟମରେ ଆର ପ୍ରଚାର ପ୍ରସାର କରିବା ପାଇଁ ଆମର ଯେଉଁ ଓଇଟି କଲେଜ ଠାରୁ ବରମୁଣ୍ଡା ଯେଉଁ କଲେଜ ପର୍ଯ୍ୟନ୍ତ ଗୋଟେ ଗଣ ଦୌଡ଼ ହେବ, ସେଥିରେ ମଧ୍ୟ ସମସ୍ତେ ସାମିଲ ହେବା ପାଇଁ ମୁଁ ନିବେଦନ କରୁଛି। ଏବଂ ଏଇ ଯେଉଁ ସମାବେଶ ନିଶ୍ଚିତ ଭାବରେ ଆମର ସମସ୍ତ ଯେଉଁ ରହିଛନ୍ତି ଆମର ଗୋପାଳକ, ମତ୍ସ୍ୟଚାଷୀ, ପ୍ରାଣୀପାଳକ, ଏଇ ଦିଗରେ ସେମାନଙ୍କୁ ମଧ୍ୟ ଅନେକ ସହଯୋଗ କରିବ, ସହାୟତା ମଧ୍ୟ ହେବ। ମତ୍ସ୍ୟ ପ୍ରାଣୀ ପାଳକ ଜୀବି ଏବଂ ଜୀବନ ଜୀବିକା ଜୈବ ବସ୍ତୁ ସନ୍ତୁଳନ ଏଇ ଦିଗରେ ମଧ୍ୟ ଆଲୋଚନା ହେବ। ତେଣୁ ଏଥିରେ ଅନେକ ନୂତନ ଜ୍ଞାନକୌଶଳ ଯେଉଁ ରହିଛି ତାକୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଆସିଛନ୍ତି ଏକ୍ସପର୍ଟମାନେ, ବୈଜ୍ଞାନିକମାନେ, ତାକୁ ମଧ୍ୟ ସେମାନେ ଆମର ଚାଷୀମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ସର୍ବୋପରି ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା ଗଠନ ଦିଗରେ ବର୍ତ୍ତମାନ ଆମର କାମଧେନୁ ଯୋଜନା, କାମଧେନୁ ଯୋଜନାରେ ଯେଉଁଭଳି ଭାବରେ ଲୋକମାନଙ୍କୁ ସବସିଡ଼ିର ବ୍ୟବସ୍ଥା କରାଯାଉଛି, ପ୍ରୋତ୍ସାହନର ବ୍ୟବସ୍ଥା କରାଯାଉଛି ଏବଂ ଗ୍ରାମାଞ୍ଚଳର ଯେଉଁମାନେ ପ୍ରକୃତ ଗରିବ ଲୋକ ଯେଉଁମାନେ ଚାହାନ୍ତି ପ୍ରାଣୀ ପାଳନ କରିବା ପାଇଁ, ଗୋପାଳନ କରିବା ପାଇଁ, ଛେଳି ଚାଷ କରିବା ପାଇଁ, କୁକୁଡ଼ା ଚାଷ କରିବା ପାଇଁ, ମତ୍ସ୍ୟ ଚାଷ କରିବା ପାଇଁ, ସେଇ ଦିଗରେ ମଧ୍ୟ ଆମର ସରକାର, ମୋହନ ମାଝୀଙ୍କର ସରକାରରେ ସମସ୍ତ ପ୍ରକାର ସୁଯୋଗ ସୁବିଧା ଲୋକମାନଙ୍କୁ ସହଜରେ ଲୋକଙ୍କ ପାଖରେ ପହଞ୍ଚାଯାଉଛି। ତେଣୁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ। ଏଇ ଯେଉଁ ଫେବୃଆରୀ 14, 15, 16 ବରମୁଣ୍ଡା ଯେଉଁ ବିଜୁ ପଟ୍ଟନାୟକ ପଡ଼ିଆ ରହିଛି, ସେଠାରେ ଏ ଯେଉଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2025 ହେବ, ତାକୁ ଆମେ ସମସ୍ତେ ଉପଭୋଗ କରିବା ଏବଂ ଆକୁ ଏଇ ମେଳାକୁ ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଭବ୍ୟ ଦିବ୍ୟ କରାଇ ପାରିବ। ଆହୁରି ମଧ୍ୟ ଆମର ଏଥିରେ ଆଉ ଗୋଟେ ଆକର୍ଷଣୀୟ ବର୍ତ୍ତମାନ ଯୋଡ଼ି ହୋଇଯାଇଛି। ଆମର ଏଥିରେ ଡଗ୍ ଶୋ ମଧ୍ୟ କରାଯିବ। ବିଭିନ୍ନ ପ୍ରଜାତିର ଯେଉଁ କୁକୁରମାନଙ୍କର ଏଠି ପ୍ରତିଯୋଗିତା କରାଯିବ। ତେଣୁ ନିଶ୍ଚିତ ଭାବରେ ଏଇ ସମ୍ମିଳନୀ ବା ଏଇ ସଭା ଗୋଟେ ଭବ୍ୟ ଦିବ୍ୟ ହେବ। ତେଣୁ ଆପଣମାନଙ୍କର ସହଯୋଗ ଆସିବା ପାଇଁ ନିବେଦନ କରୁଛି। ଆପଣମାନେ ଆସନ୍ତୁ, ଆକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।